ପ୍ରଭୁ ଜୀଶ୍ରୀକୃଷ୍ଣଙ୍କ ନାମରେ ପ୍ରତିଦିନ ରୋଟିରେ ଆପଣମାନଙ୍କୁ ପୁଣି ସ୍ୱାଗତ କରାଉଛୁ ଆଜି ଅଗଷ୍ଟ ମାସ ଷୋହଳ ତାରିଖ ଶୁକ୍ରବାର ଦିନ ଦୁଇହଜାର ଚବିଶ ବର୍ଷ ଆଜିର ଧ୍ୟାନ ହେଉଛି ଆଖି ଖୋଲିବ ତା'ପରେ ଅନ୍ଧମାନଙ୍କର ଚକ୍ଷୁ ଖୋଲିବ ଓ ବଧିରମାନଙ୍କର କାନ ମୁକ୍ତ ହୋଇଯିବ ଜେସାଏ ପଇଁତିରିଶର ପାଞ୍ଚ ପଦ ଥରେ ଜଣେ ଅନ୍ଧ ଭାଇ କାହାକୁ ପଚାରିଲା ସାର୍ ଆକାଶ କ'ଣ ତାହା କିପରି ହେବ ଏବଂ ସେହି ବ୍ୟକ୍ତି ଆକାଶ ବିଷୟରେ ଏକ ସଂକ୍ଷିପ୍ତ ବ୍ୟାଖ୍ୟା ଦେଇଥିଲେ ଯେତେବେଳେ ସେ କହିଥିଲେ ଏହା ନୀଳ ରଙ୍ଗର ଅନ୍ଧ ଲୋକ ପଚାରିଲା ସାର୍ ଏହି ନୀଳ ରଙ୍ଗ କ'ଣ ଏହା କିପରି ହେବ ବ୍ୟକ୍ତି ଏହା ବିଷୟରେ ଚିନ୍ତା କଲେ ସେ ଜାଣିଥିଲେ ଯେ ନୀଳ ରଙ୍ଗ କିପରି ଦେଖାଯାଉଛି ସେ କିପରି ଅନ୍ଧକୁ ବୁଝାଇପାରିବି ଯେଉଁମାନେ ଆଧ୍ୟାତ୍ମିକ ଦୃଷ୍ଟିହୀନ ସେମାନେ ଶାରୀରିକ ଦୃଷ୍ଟିହୀନଙ୍କ ପରି ଦୟାଳୁ ଅଟନ୍ତି ସେମାନେ ଈଶ୍ୱର ସ୍ୱର୍ଗରାଜ କିମ୍ବା ଅନନ୍ତ ଆନନ୍ଦ ବିଷୟରେ କିଛି ଜାଣନ୍ତି ନାହିଁ ପ୍ରଭୁ କୁହନ୍ତି ଆଖି ଥିବା ଅନ୍ଧମାନଙ୍କୁ ଏବଂ କାନ ଥିବା ବଧିରମାନଙ୍କୁ ବାହାରକୁ ଆଣ ଯାଅ ତେୟାଲିଶର ଆଠ ପଦ ପ୍ରଭୁ ତାଙ୍କ ନିକଟକୁ ଆସୁଥିବା ଅନ୍ଧମାନଙ୍କର ଦୃଷ୍ଟି ଶକ୍ତି ଖୋଲନ୍ତି ଥରେ ଦୁଇଜଣ ଅନ୍ଧ ପ୍ରଭୁ ଯୀଶୁଙ୍କୁ ଅନୁସରଣ କରି ଚିତ୍କାର କରି କହିଲେ ଦାଉଦଙ୍କ ପୁତ୍ର ଆମମାନଙ୍କ ପ୍ରତି ଦୟାକର ଯିଏ ସେମାନଙ୍କୁ କହିଲେ ତୁମେ ବିଶ୍ୱାସ କର ଯେ ମୁଁ ଏହା କରିବାକୁ ସମର୍ଥ ସେମାନେ ତାଙ୍କୁ କହିଲେ ହଁ ପ୍ରଭୁ ତାପରେ ସେ ସେମାନଙ୍କ ଆଖିକୁ ଛୁଇଁଲେ କହିଲେ ତୁମର ବିଶ୍ୱାସ ଅନୁସାରେ ଏହା ହେଉ ଏବଂ ସେମାନଙ୍କର ଆଖି ଖୋଲିଗଲା ମାଥିବର ସତେଇଶରୁ ତିରିଶ ପଦ ପ୍ରଭୁ ଯିଶୁ କହିଥିଲେ ଅନ୍ଧମାନେ ଦେଖନ୍ତି ଓ ଛୋଟମାନେ ଚାଲନ୍ତି କୁଷ୍ଠ ରୋଗୀମାନେ ଶୁଦ୍ଧ ହୁଅନ୍ତି ଓ ବଧିରମାନେ ଶୁଣନ୍ତି ମୃତ୍ୟୁମାନେ ପୁନରୁଥିତ ହୁଅନ୍ତି ଓ ଗରିବ ଲୋକ ସେମାନଙ୍କ ନିକଟରେ ସୁସମାଚାର ପ୍ରଚାର କରନ୍ତି ମାଥ ଏଗାରର ପାଞ୍ଚ ପଦ ପ୍ରଭୁ ଯିଶୁ ମନ୍ତ୍ରଣାଳୟର ଅଧିକାଂଶ ସେବା ଆରୋଗ୍ୟ ଏବଂ ଚମତ୍କାର ପ୍ରଦର୍ଶନ ସହିତ ଜଡ଼ିତ ଥିଲା ପ୍ରଭୁ जेबे अन्ध म देखियाभव कले समा दर्शन दले आशीर्वाद कले शास्त्र कुरा जि भूतग्रस्त अन्ध ओ मुक निकटक जन अणा जासे सुस्थ कले ते अन्ध मुक उभय कथा देखिने माथि बार र बिस पद एक भउी ठिखित भावना साक्ष आखि हटात अस्पष्ट हेबाको लागिला बाइबल हुँ पारेली नाही एवं काहाकु चिन्नी पारेली नाही म ईश्वरको अनेक सेवकको मोप प्रार्थनाको अनुरोध कि दिन राति मो दृष्टि शक्ति शक्तिप प्रभु निकटर प्रार्थना स्थिर कि राति दसटा बेला म आठुमाडि ईश्वर स लडै ସକାଳ ପର୍ଯ୍ୟନ୍ତ ପ୍ରାର୍ଥନା କଲି ମୁଁ ପ୍ରଭୁଙ୍କୁ କହିଲେ ଯିଏ ବାଟିମଙ୍କ ଦୃଷ୍ଟି ଶକ୍ତି ପୁନଃସ୍ଥାପନ କରିଥିଲେ ମୋତେ ସୁସ୍ଥ କରନ୍ତୁ ଏବଂ ମୋର ଦୃଷ୍ଟି ଶକ୍ତି ପୁନଃସ୍ଥାପନ କରନ୍ତୁ ମୁଁ ପ୍ରାର୍ଥନା କଲି ଯେ ପ୍ରଭୁଙ୍କ ଦିନ ପର୍ଯ୍ୟନ୍ତ ମୋର ଦୃଷ୍ଟି ଶକ୍ତି ରହିବ ଏବଂ ପ୍ରଭୁ ଚମତ୍କାର ଭାବରେ ମୋ ଦୃଷ୍ଟିକୁ ପୁନଃସ୍ଥାପନ କଲେ ଈଶ୍ୱରଙ୍କ ସନ୍ତାନ ଏହି ଦୁନିଆରେ ଆଖି ଦୃଶିଆ ଜୀବନ ଅତିବାହିତ କରିବା ଅତ୍ୟନ୍ତ ଦୁଃଖଦାୟକ ତେଣୁ ଆଖି ଏବଂ ଦର୍ଶନ ପାଇଁ ମୋ ଅନନ୍ତକାଳୀନ କୃତଜ୍ଞ ହେବା ଉଚିତ୍ ଯାହା ସେ ଆମକୁ ଦୟାଲୁ ଭାବରେ ଦେଇଛନ୍ତି ଅତ ମୁକ କଥା କହୁଥିବା ଦେଖି ପଙ୍ଗୁମାନେ ସୁସ୍ଥ ହୋଇଗଲେ ଛୋଟ ଚାଲିଲେ ଓ ଅନ୍ଧମାନେ ଦେଖିଲେ ସେମାନେ ଇସ୍ରାଏଲର ପରମେଶ୍ୱରଙ୍କୁ ଗୌରବାନ୍ୱିତ କଲେ ମାଥିବ ପନ୍ଦରର ଏକତିରିଶ ପଦ ପ୍ରଭୁ ଏ ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆ ମେନ୍